ସେଇଥିପାଇଁ ଶାସ୍ତ୍ରରେ ଅଛି ପରା, ଶଳାଙ୍କୁ ନ ମଣି ମନର ଶଳାଟି ସାକ୍ଷାତ କୁକୁର। ବୁଲବୁଲ ସାଙ୍ଗରେ ମୁଁ ବିବାହ ହେଲେ ତମେ ହେବ ମୋ ଶ୍ୱଶୁର। ୟାକୁ ଦେଖ ନା, ଇଏ ଖାଉଛନ୍ତି ଜିରା ମରିଚ ଛୁଙ୍କ। ଆରେ ହେ, ତତେ ବାହା ଦବା ଆଗରୁ ଦରକାର ପଡ଼ିଲେ ତାକୁ ମହାନଦୀରେ ଟେକି ଫୋପାଡ଼ି ଦେବି। କେମିତି ମୁଁ ଦିଶୁଛି ନା ହିରୋ? ମୋ ସାମ୍ନାରେ ସମସ୍ତେ ହେଲେ ଚିରୁ। ନା ମୋର ଚୁଲବୁଲ ଦାସ, ମେଟ୍ରିକ ଫେଲ, ବିଏ ପାସ। ଅପା ହଇଲୋ ଅପା। ଆପଣଙ୍କ ଚରଣରେ କୋଟି କୋଟି ଆଶୀର୍ବାଦ। ହଏ ଚୁଲବୁଲୁ, ତମ ପରା ଏଇ ଆଠ ଦିନ ତଳେ ରାଗିକିରି ଯାଇଥିଲ, କହିଥିଲ ଏ ଘରକୁ ମୁଁ ଆସିବିନି କି ଏ ଘର ଦୁଆର ମୁଁ ମାଡ଼ିବିନି, ପୁଣି ଆସିଲ କେମିତି? ପ୍ରେମ, ମୋ ଅପା ଭେଣେଙ୍କ ପ୍ରେମ ମୋତେ ଟାଣି ଆଣିଲା। ଅପା ପ୍ରେମ? ଅପା ପ୍ରେମ ନୁହେଁ ବେ, ମୋ ଝିଅ ବୁଲବୁଲ ପ୍ରେମ ତତେ ଠିକ ଟାଣିକି ନେଇ ଆଇଛି। ଭାକୁଡ଼ା ମୁହାଁ ଦେବି ଯେ ଶଳାକୁ ଗୋଟେ। କିଛି ଭାବୁଛ କି? ନାଇଁ ପିଲାଟା ଘରକୁ ଆସୁ ଆସୁ ଇଆଡ଼େ ସୁଆଡେ କଥା କହିବା ଆରମ୍ଭ କରିଦେଲ। ନାଇଁ ମୋ ମା ସାନ୍ତାଣୀ, ମୁଁ କଣ ସେ କଥା କହୁଥିଲି କି? ମାନେ ସିଏ ତ ଆପଣଙ୍କର ଭାଇ, ବାବୁଙ୍କର ଶଳା। ସେଇଥିପାଇଁ ଶାସ୍ତ୍ରରେ ଅଛି ପରା, ଶଳାଙ୍କୁ ନ ମଣି ମନର ଶଳାଟି ସାକ୍ଷାତ କୁକୁର। ଚୁଲବୁଲ ତୁ ଆସିଲୁ, କଣ ଟିକେ ଖାଇଦବୁ? ଅପା ୟୁ ଗୋ, ଆଇ କମ୍। ବାପା ବାପା ମୁଁ କିଏ? ବାପା କା ବାପା? ତମେ ବାପା, ମୋ ଶ୍ୱଶୁର। ବୁଲବୁଲ ସାଙ୍ଗରେ ମୁଁ ବିବାହ ହେଲେ ତମେ ହେବ ମୋ ଶ୍ୱଶୁର। ୟାକୁ ଦେଖ ନା, ଇଏ ଖାଉଛନ୍ତି ଜିରା ମରିଚ ଛୁଙ୍କ। ଆରେ ହେ, ତତେ ବାହା ଦବା ଆଗରୁ ଦରକାର ପଡ଼ିଲେ ତାକୁ ମୁଁ ଆଉ କୋଉଠି ବାହା କରେଇ ଦେବି, ହେଲେ ତତେ ଦେବି ନାହିଁ, ନେଇକିରି ସିଧା ମହାନଦୀରେ ଟେକି ଫୋପାଡ଼ି ଦେବି। ତମେ ବି ଗୋଟେ କଥା ଶୁଣିଦିଅ, ଆସମାନ ଧରତି ପେ ଆ ଜାଏଗା, ଧରତି ଆସମାନ ପେ ଚଲା ଜାଏଗା, ଲେକିନ ଇଏ ଚୁଲବୁଲଟା ବୁଲବୁଲକୁ ଦିନେ ଜରୁର ବାହା ହେବ।